ମୃତ୍ୟୁ ପରେ କ'ଣ ପାଇଁ ନଣ୍ଡା ହୁଅନ୍ତି, ଜାଣନ୍ତୁ ଏହା ପଛରେ ଥିବା ରହସ୍ୟ। ଜନ୍ମ ଏବଂ ମୃତ୍ୟୁ, ଏହି ଦୁଇଟି ଜିନିଷ ସତ୍ୟ ଏବଂ ପରିପୂରକ ଅଟେ। ଜଣେ ଜନ୍ମଲାଭ କରିଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁର ଦେବତା ଯମରାଜ ନିଜ ଗୁପ୍ତଚରଙ୍କୁ ପଠାଇ ଆୟୁଷ ପୁରି ଯାଇଥିବା ବ୍ୟକ୍ତିଙ୍କ ଜୀବନ ହରଣ କରିଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାହା ହେଉଛି, ମୃତ୍ୟୁ ପରେ ମଧ୍ୟ ମୃତକର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘରେ ରହେ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ମୃତକର ଆତ୍ମାକୁ ନେବା ପାଇଁ ଯମପୁରରୁ ଦୂତ ଆସିଥାନ୍ତି ଏବଂ ସେହି ଜୀବାତ୍ମାକୁ ନିଜ ସହିତ ନେଇଯାଆନ୍ତି। ଯମପୁରରେ ମୃତକ ଆତ୍ମାର କୁଣ୍ଡଳୀ ଖୋଲା ଯାଇଥାଏ ଏବଂ ସେଠାରେ ତାର ପାପ ପୁଣ୍ୟର ହିସାବ କରାଯାଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏକ ରହସ୍ୟ କଥା କହିବାକୁ ଯାଉଛୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଯଦି କେହି ଆତ୍ମୀୟ ଲୋକର ମୃତ୍ୟୁ ଘଟେ, ତେବେ ତାହାର ଶୁଦ୍ଧକ୍ରିୟା ଦିନ ନଣ୍ଡା ହୋଇଥାନ୍ତି। ହେଲେ ଆପଣ କେବେ ବି ଜାଣିବାକୁ ଚାହିଁଛନ୍ତି କି ଏହା ପଛରେ ରହସ୍ୟ କ'ଣ ରହିଛି? ଯଦି ଜାଣିନାହାନ୍ତି, ତେବେ ଆଜି ହିଁ ନିଶ୍ଚୟ ଜାଣନ୍ତୁ। ହିନ୍ଦୁ ଧର୍ମରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଅନେକ ରୀତିନୀତି ସହ ବଞ୍ଚିଥାଏ। କେଉଁ ସମୟରେ କ'ଣ କରିବା ଆବଶ୍ୟକ, ତାହା ହିନ୍ଦୁ ପୁରାଣରେ ଲିଖିତ ରହିଛି। ତେବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ କୌଣସି ଜୀବାତ୍ମା ଶରୀରର ତ୍ୟାଗ କରେ, ସେତେବେଳେ ଏହି ଆତ୍ମାର ଶାନ୍ତି ପାଇଁ ପରିବାର ଲୋକମାନେ ଅନେକ କର୍ମ କରିଥାନ୍ତି, ଏପରିକି ନଣ୍ଡା ମଧ୍ୟ ହୁଅନ୍ତି। ଏଥିରେ ଆତ୍ମାର ପରଲୋକ ଗମନର ବ୍ୟାଖ୍ୟା ମିଳିଥାଏ। ପୁରାଣ ଅନୁସାରେ ନୀତି ଓ ନିୟମ ଅନୁସାରେ ହୋଇଥିବା କାର୍ଯ୍ୟ ହିଁ ଆତ୍ମାକୁ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲିଥାଏ ଓ ସେ ସ୍ୱର୍ଗକୁ ଯାଇଥାଏ। ନଣ୍ଡା ହେବା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ପ୍ରଥମତଃ ସ୍ୱଚ୍ଛତା। ଯେତେବେଳେ କୌଣସି ଲୋକର ମୃତ୍ୟୁ ଘଟିଥାଏ, ସେତେବେଳେ ମୃତକ ଶରୀରରେ ଅନେକ ଜୀବାଣୁ ସୃଷ୍ଟି ହୁଅନ୍ତି। ସମ୍ପର୍କୀୟ ଓ ଘର ଲୋକ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକକୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ସେଥିପାଇଁ ମୃତ ଶରୀରକୁ ପୋଡ଼ିବା ପରେ ସ୍ନାନ କରିବାକୁ ଯାଆନ୍ତି। ଶୁଦ୍ଧିକ୍ରିୟା ଦିନ ପରିଜନ ଲୋକ ନଖ କାଟନ୍ତି ଏବଂ ନଣ୍ଡା ହୁଅନ୍ତି। ଏହାର କାରଣ ହେଉଛି ପୁନଃ ସ୍ୱଚ୍ଛତା। ନଣ୍ଡା ହେବା ଦ୍ୱାରା କେଶମୂଳରେ ଯଦି କୌଣସି ଜୀବାଣୁ ରହିଥାଏ, ତେବେ ତାହା ନଷ୍ଟ ହୋଇଯାଇଥାଏ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମହିଳାମାନେ କ'ଣ ପାଇଁ ନଣ୍ଡା ହୁଅନ୍ତି ନାହିଁ? କାରଣ ମହିଳା ଶ୍ମଶାନ ଯାଆନ୍ତି ନାହିଁ। ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନର ହେବାର ପ୍ରଥା ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।